जय जगन्नाथ। वेलकम टू माय यूट्यूब चैनल। आज आसतु बुली जा पुरी पल्लीश्री मेला को। पुरी पल्लीश्री मेला एथरिक अनुष्ठित होउछि हमर मेन बीच पाखे। आगे होता गुंचा मंदिर पाखे होता स्कूल पड़िया एବେका होउछि बीच पाखे होउछि। ए वर्ष प्रथम करी बीच पाखे होउछि मेन बीच पाखे। आज आसतु बुली जा पल्लीश्री मेला भितर को। देखिए बहुत भल भल जिनस भी रही। आसतु देखु मजामस्ती भी करूँ। मैंने कहा बाबूजी फिर बात करो संठा हमारी बाकी लगोड़ी है कि पंजी ने उतरा कर दी नहीं दी ना
ଦେଖିପାରୁଥିବେ ସବୁ ଏ କାର୍ଯ୍ୟକ୍ରମ ବି ଏଠି ବି ହେଉଛି, ନୃତ୍ୟ ବି ହେଉଛି। ଆଉ ଏ ବ୍ଲଗ୍ରେ ସବୁକିଛି ଆପଣ ଦେଖିପାରିଥିବେ। ଭଲ ଭଲ ଜିନିଷ ପଡ଼ିଛି, ଭଲ ଭଲ ସାମଗ୍ରୀ ବି ଏଠି ବି ମିଳୁଛି। ଯଦି ବି ଆପଣମାନେ ମୋ ଭିଡ଼ିଓକୁ ନୂଆ ଆସୁଛନ୍ତି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ଆଉ ଆଗକୁ ବି ମୋ ନୂଆ ନୂଆ ବ୍ଲଗ୍ ଆସିବ। ଆଉ ଯଦି ବି ଏ ବ୍ଲଗ୍ଟା ଭଲ ଲାଗିଥିବ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଯେମିତିରେ ବି ସବସ୍କ୍ରାଇବ୍ କରିବେ। ଯଦି ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନଙ୍କୁ ଏଇଠି ମୁଁ ଭିଡ଼ିଓ ମୋର ବ୍ଲଗ୍ ମୋର ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।